କାହାଣୀର ପ୍ରଥମରୁ ଦେଖିବା ପାଇଁ ମିଳେ, ମରିଯାଇଥିବା ଲୋକମାନେ ସବୁ ସମାଧିରୁ ଉଠି ଏଣେତେଣେ ବୁଲୁଥାନ୍ତି। ଯେଉଁ ଭଲ ଲୋକକୁ ଦେଖନ୍ତି ତାକୁ କାମୁଡ଼ି ଦିଅନ୍ତି, ଯାହାଫଳରେ ସେ ଲୋକଟି ମଧ୍ୟ ଏମାନଙ୍କ ଭଳି ଜୁମ୍ବିରେ ପରିଣତ ହୋଇଯାଇଥାଏ। ଏହିସବୁ ଜୁମ୍ବିମାନଙ୍କୁ ମାରିବା ପାଇଁ ଏକ ଟିମ୍ ବହୁତ ବଡ଼ ବଡ଼ ଭେହିକିଲ୍ରେ ଆସନ୍ତି। ଜୁମ୍ବିମାନଙ୍କୁ ରାତିରେ ମାରିବା ସହଜ ହୋଇଥାଏ, ସେଥିପାଇଁ ସମସ୍ତେ ରାତିରେ ଜୁମ୍ବିମାନଙ୍କୁ ମାରି ଦିନରେ ଏକ ଗାତରେ ପୋତୁଥାନ୍ତି। କିଛି ସମୟ ପରେ ସେମାନଙ୍କର ପୁରୁଣା ସାଙ୍ଗମାନେ ଦେଖା ହୋଇଯାଆନ୍ତି। ଚୋଲୋ ସେମାନଙ୍କର ଟିମ୍ ଲିଡର ଥାଏ। ସେ ବହୁତ ହୁସିଆର ହୋଇଥିବାରୁ ରାଇଲ ତାକୁ ପସନ୍ଦ କରୁନଥାଏ। ରାତି ହୋଇଯାଇଥାଏ, ସେଥିପାଇଁ ସମସ୍ତେ ଜୁମ୍ବିମାନଙ୍କୁ ମାରିବା ପାଇଁ ବାହାରି ଯାଆନ୍ତି ଓ ତାଙ୍କ ଗାଡ଼ିରେ ଥିବା ଫାୟାର ବଲ୍କୁ ଅନ୍ କରିଦିଅନ୍ତି, ଯାହାଫଳରେ ଫାୟାର ହେଲା ପରେ ସବୁ ଜୁମ୍ବିମାନଙ୍କର ନଜର ସେଇଠାରେ ରହିଯିବ ଏବଂ ତାଙ୍କୁ ମାରିବା ପାଇଁ ସହଜ ହୋଇଯାଏ। ହେଲେ ସେମାନଙ୍କ ଭିତରେ ଜଣେ ବୁଦ୍ଧିଜୀବୀ ଜୁମ୍ବି ଥାଏ। ସେ ସମସ୍ତଙ୍କୁ ସତର୍କ କରାଉଥାଏ, ଫାୟାର ବଲ୍ ଠାରୁ ବଞ୍ଚିବା ପାଇଁ ବହୁତ ଚେଷ୍ଟା କରୁଥାଏ। ଏହି ସମୟରେ ଚୋଲୋ ରାଇଲର ସାଙ୍ଗକୁ ନେଇ ମଦ ପାଇଁ ଯାଇଥାଏ। ଫାୟାର ବଲ୍ କୌଣସି କାରଣରୁ ବନ୍ଦ ହୋଇଯାଏ, ଯାହାଫଳରେ କି ମାଇକ୍ ଉପରକୁ ଗୋଟେ ଜୁମ୍ବି ଆଟାକ୍ କରିଦିଏ। ଏହି ସମୟରେ ରାଇଲି ଆସି ପହଞ୍ଚିଯାଏ ଓ ତାକୁ ମାରିଦିଏ। ହେଲେ ଚୋଲୋ କୁହେ ମାଇକ୍କୁ ମାରିଦେବା, ନହେଲେ ସେ କିଛି ସମୟ ପରେ ଜୁମ୍ବିରେ ପରିଣତ ହୋଇଯିବ ଓ ସମସ୍ତଙ୍କୁ ମାରି ପକାଇବ। ହେଲେ ରାଇଲ ମନା କରେ, ମାଇକ୍କୁ ମାର ନାହିଁ। ହେଲେ ମାଇକ୍ ମନକୁ ମନ ନିଜକୁ ଫାୟାରିଂ କରି ମରିଯାଏ। ରାଇଲ ବହୁତ ରାଗିଯାଏ ଚୋଲୋ ଉପରେ, ସମସ୍ତେ କାମ ବନ୍ଦ କରିଦେଇ ପଳେଇ ଆସନ୍ତି। ହେଲେ ଜୁମ୍ବିମାନଙ୍କର ସର୍ଦ୍ଦାର ବହୁତ ରାଗି ଯାଇଥାଏ, ସମସ୍ତଙ୍କୁ ନେଇ ସେମାନଙ୍କର ପଛେ ପଛେ ଧୀରେ ଧୀରେ ଚାଲି ଯାଉଥାଏ। ପୁଣି ଦେଖିବା ପାଇଁ ମିଳେ ସମସ୍ତେ ଆଉ ଏକ ସହରକୁ ପଳେଇ ଆସନ୍ତି। ସେ ସହରଟିରେ ତିନିପଟୁ ନଦୀ ବହୁଥାଏ ଓ ଆଉ ଗୋଟେ ପାର୍ଶ୍ୱରେ କରେଣ୍ଟ ୱାୟାର ବିଛେଇ ଦେଇଥାନ୍ତି, ଯାହାଫଳରେ ଜୁମ୍ବିମାନେ ସେ ସହର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏହି ସମୟରେ ସହରରେ କପ୍ମେନ୍ର ରାଜ ଚାଲିଥାଏ। ଚୋଲୋ ମଧ୍ୟ ତା ପାଇଁ କିଛି ତୋହଫା ନେଇ ଆସିଥାଏ ଏବଂ କୁହେ, ମୁଁ ତୁମ ପାଇଁ କାମ କରୁଛି, ତୁମେ ମୋ ପାଇଁ ଏ ସହରରେ ରହିବାର ବ୍ୟବସ୍ଥା କରିଦିଅ। ହେଲେ କପ୍ମ୍ୟାନ୍ କୁହେ, ଏ ସହରରେ ଖୁବ୍ କମ୍ ଜାଗା ଅଛି, ତୁମେ ଏଠାରେ ରହିପାରିବ ନା, ଆଉ ତୁମର ବି ମୋର ଆବଶ୍ୟକତା ନାହିଁ। ଚୋଲୋ ସେଠାରୁ ରାଗିଯାଇ କପ୍ମ୍ୟାନ୍ର ବହୁତ ଦାମୀ ଗାଡ଼ିକୁ ନେଇ ପଳେଇ ଆସେ ଏବଂ କୁହେ, ମୁଁ ଗୋଟେ ଲୋକକୁ ପଠାଇବି ତୁମ ପାଖକୁ, ତୁମେ ତା ସହିତ $5 million ପଠାଇବ, ନହେଲେ ମୋର ସହରକୁ ମୁଁ ବ୍ଲାଷ୍ଟ କରିଦେବି। ଏହି ସମୟରେ ସହର ଭିତରକୁ ଜୁମ୍ବିମାନେ ପଶିଯାଆନ୍ତି ଓ ଲୋକମାନଙ୍କୁ ମାରି ପକାଉଥାନ୍ତି। ପୁଣି ଦେଖିବା ପାଇଁ ମିଳେ ରାଇଲ ସହରରୁ ବହୁତ ଦୂରକୁ ଯିବା ପାଇଁ ନିଜର କାର୍କୁ ଖୋଜୁଥାଏ। ହେଲେ ଜଣେ ଲୁଟେରା ତାର କାର୍ଟିକୁ ବିକ୍ରି କରିଦେଇଥାଏ। ସେହି ଲୁଟେରାକୁ ଖୋଜି ଖୋଜି ଯାଇ ଏକ କ୍ଲବ୍ରେ ପହଞ୍ଚିଯାଏ। ଦେଖେ ଗୋଟେ ତାର ଜାଲି ଭିତରେ ଦୁଇଟି ଜୁମ୍ବି ଥାଆନ୍ତି ଓ ତା ଭିତରକୁ ଗୋଟେ ଝିଅକୁ ଛାଡ଼ି ଦିଅନ୍ତି। ଜୁମ୍ବିମାନେ ଝିଅଟିକୁ ମାରିବା ପାଇଁ ଚେଷ୍ଟା କରୁଥାଏ। ଏହି ସମୟରେ ରାଇଲ ଜୁମ୍ବିମାନଙ୍କୁ ମାରିଦିଏ ଓ ଝିଅଟି ବଞ୍ଚିଯାଏ। ପୋଲିସମାନେ ପଳେଇ ଆସନ୍ତି, ସମସ୍ତଙ୍କୁ ନେଇ ଜେଲରେ ରଖିଦିଅନ୍ତି। ଏହି ସମୟରେ ଚାର୍ଲି ପଚାରେ, ତୁମକୁ ସେମାନେ ମାରିବା ପାଇଁ କାହିଁକି ଚାହୁଁଥିଲେ? ଝିଅଟି କୁହେ, ସେମାନେ ଜାଣିପାରିଥିଲେ ଯେ ମୁଁ କପ୍ମ୍ୟାନ୍ ପାଇଁ କାମ କରୁଛି, ସେମାନେ ସେଥିପାଇଁ ମୋତେ ମାରିବା ପାଇଁ ଚାହୁଁଥିଲେ। ପୁଣି ଦେଖିବା ପାଇଁ ମିଳେ କପ୍ମ୍ୟାନ୍ ସେମାନଙ୍କୁ ଜେଲରୁ ରିଲିଜ୍ କରିବା ପାଇଁ ପୋଲିସକୁ କହୁଥାଏ। ସମସ୍ତେ କପ୍ମ୍ୟାନ୍ ପାଖକୁ ଆସନ୍ତି। କପ୍ମ୍ୟାନ୍ କୁହେ, ଚୋଲୋ ମୋର $2 million ଟ୍ରକ୍କୁ ନେଇଯାଇଛି ଓ $5 million ପାଇଁ ଡିମାଣ୍ଡ ମଧ୍ୟ କରୁଛି। ଏହି ସମୟରେ ରାଇଲ କୁହେ, ମୁଁ ଏ ସହରର ଠାରୁ ବହୁତ ଦୂରକୁ ଯିବା ପାଇଁ କାର୍ ଆଣିଥିଲି, ହେଲେ ମୋର କାର୍ ମଧ୍ୟ ଗାଏବ ହୋଇଯାଇଛି। କପ୍ମ୍ୟାନ୍ କୁହେ, ତୁମେ ଯଦି ମୋର ଟ୍ରକ୍କୁ ନେଇ ଆସିବ, ମୁଁ ତୁମକୁ ଏ ସହରରୁ ବାହାରକୁ ଯିବାର ବ୍ୟବସ୍ଥା କରିବି। ସମସ୍ତେ ବାହାରି ଯାଆନ୍ତି ଚୋଲୋକୁ ଯିବା ପାଇଁ। କପ୍ମ୍ୟାନ୍ ତା'ର କିଛି ଲୋକଙ୍କୁ ମଧ୍ୟ ସେମାନଙ୍କ ସହିତ ପଠାଇଥାଏ। ପୁଣି ଦେଖିବା ପାଇଁ ମିଳେ ଚୋଲୋ କପ୍ମ୍ୟାନ୍ ଠାରୁ ମନି ଆଣିବା ପାଇଁ ଜଣଙ୍କୁ ପଠାଇଥାଏ। ହେଲେ କିଛି ସମୟ ପରେ ଜୁମ୍ବିମାନେ ଆସି ତାକୁ ବହୁତ ଭୟଙ୍କର ଭାବରେ ମାରିଦିଅନ୍ତି। ପୁଣି କିଛି ସମୟ ପରେ ଚୋଲୋ କପ୍ମ୍ୟାନ୍ ରହୁଥିବା ସହରକୁ ବ୍ଲାଷ୍ଟ କରିବା ପାଇଁ ମିସାଇଲ୍କୁ ରେଡ଼ି କରୁଥାଏ। ଏହି ସମୟରେ ରାଇଲ ଓ ତା'ର ଫ୍ରେଣ୍ଡସ୍ମାନେ ପଳେଇ ଆସନ୍ତି। ରାଇଲ ସହରକୁ ବ୍ଲାଷ୍ଟ କରିବା ପାଇଁ ମନା କରେ, କୁହେ ମିସାଇଲ ବିସ୍ଫୋରଣରେ ବହୁତ ଲୋକ ମରିଯିବେ ଓ ଆମର ବହୁତ ଦୋସ୍ତ ମଧ୍ୟ ମରିଯିବେ। ହେଲେ ଚୋଲୋ କୁହେ, କପ୍ମ୍ୟାନ୍ ଯୋଗୁରୁ ହିଁ ଆମର ବହୁତ ସାଙ୍ଗ ମରିଛନ୍ତି, ମୁଁ ତାକୁ କେବେ ବି ଛାଡ଼ିବିନି, କହି ମିସାଇଲକୁ ଆକ୍ଟିଭ କରୁଥାଏ। ହେଲେ ରାଇଲ ଚୋଲୋକୁ ରୋକିବାରୁ ଚୋଲୋ ରାଇଲି ଉପରକୁ ଆଟାକ୍ କରିଦିଏ। ଏହି ସମୟରେ ଜୁମ୍ବିମାନେ ଆସି ବାହାରିଥିବା କପ୍ମ୍ୟାନ୍ର ଏକ ଲୋକକୁ ବହୁତ ଭୟଙ୍କର ଭାବରେ ମାରିଦିଅନ୍ତି ଓ ସମସ୍ତେ ମିଶି ଜୁମ୍ବିକୁ ମଧ୍ୟ ମାରିଦିଅନ୍ତି। ପୁଣି ଦେଖିବା ପାଇଁ ମିଳେ ସହର ଭିତରେ ଜୁମ୍ବିମାନେ ପଶି ସମସ୍ତଙ୍କୁ ଗୋଟି ଗୋଟି କରି ମାରି ପକାଉଥାନ୍ତି।
ବହୁତ ଭୟଙ୍କର ଭାବରେ ମାରି ପକାଉଥାନ୍ତି। କପ୍ମ୍ୟାନ୍ ଜାଣିଦିଏ ସହର ଭିତରେ ଜୁମ୍ବିମାନେ ପଶି ଛାଡ଼ିଛନ୍ତି, ସେଥିପାଇଁ ସେ ତାର ସବୁ ଡକ୍ୟୁମେଣ୍ଟ ଓ ମନିକୁ ନେଇ ଅଲଗା ଏକ ସହରକୁ ଯିବା ପାଇଁ ବାହାରୁଥାଏ। ପୁଣି ଦେଖିବା ପାଇଁ ମିଳେ ଚୋଲୋ କହୁଥାଏ, ମୁଁ ଯାହା ଚାହୁଁଥିଲି ଏ ଜୁମ୍ବିମାନେ ସେସବୁ କରିଦେବେ, ମୋତେ ଆଉ ସହରକୁ ବ୍ଲାଷ୍ଟ କରିବା ପାଇଁ ପଡ଼ିବ। ରାଇଲ୍ ତାର ଫ୍ରେଣ୍ଡସ୍ମାନଙ୍କୁ ନେଇ ସହରକୁ ଜୁମ୍ବିମାନଙ୍କ ଠାରୁ ବଞ୍ଚାଇବା ପାଇଁ ବାହାରି ପଳିଆସେ। ଚୋଲୋ ତାର ଫ୍ରେଣ୍ଡସ୍କୁ ନେଇ କପ୍ମ୍ୟାନ୍କୁ ମାରିବା ପାଇଁ ବାହାରିଯାଏ। ଏହି ସମୟରେ ଏକ ଜୁମ୍ବି ଚୋଲୋ ଉପରକୁ ଆଟାକ୍ କରିଦିଏ, ଚୋଲୋ ମଧ୍ୟ ଜୁମ୍ବିକୁ ମାରିଦିଏ। ଦୁଇ ଜଣ ଯାକ କପ୍ମ୍ୟାନ୍ର ଆଡ଼ାରେ ପହଞ୍ଚି ଯାଆନ୍ତି। ଚୋଲୋ କୁହେ, ତୁମେ ମୋ ପାଖରୁ ପଳାଓ ଓ ତୁମେ ତୁମର ଯତ୍ନ ନେଉଥିବ, କହି କପ୍ମ୍ୟାନ୍ର ଆଡ଼ା ଭିତରକୁ ପ୍ରବେଶ କରେ। ହେଲେ ଜୁମ୍ବିମାନେ କପ୍ମ୍ୟାନ୍ର ଆଡ଼ା ଭିତରେ ପଶି ସମସ୍ତଙ୍କୁ ଭୟଙ୍କର ଭାବରେ ମାରି ପକାଉଥାନ୍ତି। ଏହି ସମୟରେ କପ୍ମ୍ୟାନ୍ ଯିବା ପାଇଁ ବାହାରୁଥାଏ, ହେଲେ ଚୋଲୋ କପ୍ମ୍ୟାନ୍କୁ ଦେଖିଦିଏ ଏବଂ କପ୍ମ୍ୟାନ୍ ଉପରକୁ ଆଟାକ୍ କରିଦିଏ। ଚୋଲୋ ସେତେବେଳକୁ ଜୁମ୍ବିରେ ମଧ୍ୟ ପରିଣତ ହୋଇଯାଇଥାଏ। ଏହି ସମୟରେ ଜୁମ୍ବିମାନଙ୍କର ସର୍ଦ୍ଦାର ପଳିଆସେ, ତାଙ୍କ ଉପରକୁ ନିଆଁ ପକାଇଦିଏ, ଯାହାଫଳରେ ଦୁଇ ଜଣ ଯାକ ବହୁତ ଭୟଙ୍କର ଭାବରେ ମରିଯାଆନ୍ତି। ପୁଣି ଦେଖିବା ପାଇଁ ମିଳେ ରାଇଲ୍ ଓ ତାର ଫ୍ରେଣ୍ଡସ୍ମାନେ ଆସି ସହରରେ ପହଞ୍ଚି ଯାଆନ୍ତି ଏବଂ ଦେଖନ୍ତି ସବୁ ଲୋକମାନଙ୍କୁ ଜୁମ୍ବିମାନେ ବହୁତ ଭୟଙ୍କର ଭାବରେ ମାରୁଥାନ୍ତି ଏବଂ ସହରର ସବୁ ଲୋକମାନେ ଏଣେତେଣେ ଦୌଡ଼ିବା ପାଇଁ ଲାଗିଥାନ୍ତି। ଏହି ସମୟରେ ରାଇଲ୍ ମିସାଇଲରେ ଆଟାକ୍ କରି ଜୁମ୍ବିମାନଙ୍କୁ ମାରିଦିଏ। ସହରରେ ବହୁତ ଲୋକ ବଞ୍ଚିଯାଆନ୍ତି ଏବଂ ନିଜେ ନିଜେ ରହିବା ପାଇଁ ଜାଗା ଖୋଜୁଥାନ୍ତି। ହେଲେ ରାଇଲ୍ ଓ ତାର ଫ୍ରେଣ୍ଡସ୍ମାନେ ସେ ସହର ଛାଡ଼ି ଆଉ ଏକ ସହରକୁ ଯିବା ପାଇଁ ବାହାରନ୍ତି। ଏଇଠାରେ ମୁଭିଟି ଶେଷ ହୋଇଯାଇଥାଏ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ତାହେଲେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।